ବର୍ଷା ବର୍ଷା ଓ ବର୍ଷା ବେ ତୁ ସେ ପାଛିଆ ନେଇକି କାଢ଼ରେ ଏ ସବୁ ପାକଲା ମାନେ ଗୋଳି ସାରିଲେଣି ଗୋଳି ପଡ଼ି ସାରିଲେଣି। ତୁଳି ଆଣିଥା ତାହେଲେ ତାର ଆଚାର ହବ ଯାହା ହଉ ଦେଖାଯିବ। ତୁ ଆଗେ ସବୁ ତୁଳି ଆଣ ପାକିଛି ଏତକ ଦେଖି ତୁଳି ଆଣ। ସେଠିକି ପାଚିଛି କେତେ ହଁ କଟା ଦାଫଣ ଦାଫଣ କଟା ସେ ଗେଲ କରିବ କାଳେ ଗେଲ ତୋର ବାର ପଡ଼ିବ। ନା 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 ହେରା ତୁଲନା ତୁ ଯେତିକ ବେଶୀ ଖାଲି ହଳଦିଆ ହେଇଛି ସେଇକା ଦେଖି ତୁଳିବୁ। 20-30ଟା ଖଣ୍ଡେ ହବ। ଏ ସରିଲା ତୁଳା ବୁଝା କେତେଟା ତୁଲିଲୁ? 10-15ଟା ଖାନେ ହବ ବୋଧେ। ହଉ କରିବା ନା ଗୋଟା ସିଜାଣିଆ ହବ ସିଜାଣିଆ ପରେ କାଟା ହବ। ତୁ ଘିନିକି ଆଇ ଖରା ଦେଖିକି ସେ କାମଟା କରାହବ ରଖିଦେ। ଆବେ ଆଉ ତୁଲ ନା